ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଉ welcome to my new vlog, new YouTube channel। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କିନ୍ତୁ ମୁଁ ଭଲ ଅଛି ସିନା, କିନ୍ତୁ ମୋ ମନ ଭଲ ନାହିଁ। ବହୁତ ଦୁଃଖ ଲାଗୁଛି। କାଲି ଆପଣମାନଙ୍କୁ କହିଥିଲି କି ମୋର କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ମୋ ଚ୍ୟାନେଲ୍ରେ। କିନ୍ତୁ ସେସବୁ ଆପଣମାନଙ୍କୁ ଜଣେଇଥିଲି, ଜଣେଇକି ବି ଆଜି ପର୍ଯ୍ୟନ୍ତ ଆଜି କିଛି ବି ରିପ୍ଲାଏ ଆସିନି। ସେମିତି କିଛି ଜଣାପଡ଼ୁନି। ଆଜି ଭିଡ଼ିଓଟା ପୋଷ୍ଟ କରିଥିଲି, କିନ୍ତୁ ଜମା ବି ଭ୍ୟୁ ଯାଏନି। ସେମିତି ଖାଲି ପଡ଼ିଛି। ନା ଭ୍ୟୁ ଯାଉଛି, ନା ସବସ୍କ୍ରାଇବ୍ ବଢ଼ୁଛି। ବହୁତ ଟେନସନ୍ ଲାଗୁଛି, ସତ କଥା। ମୋର କେତେ ଭଲସେ ସେ ଆଇଡ଼ିଟା ଚାଲିଥିଲା, ମୋ ପୁରୁଣା ଆଇଡ଼ିଟା ତ କେତେ ଭଲ ଭ୍ୟୁଜ୍ଟା ଯାଉଥିଲା, ସବସ୍କ୍ରାଇବ୍ ବି ବଢ଼ୁଥିଲା, କେତେ ବଢ଼ିଆ ଖୁସି ଲାଗୁଥିଲା। କିନ୍ତୁ ଏବେ ନା ସେ ଆଇଡ଼ି ଚାଲୁଛି, ନା ଏ ଆଇଡ଼ିରେ ଭିଡ଼ିଓ ଭ୍ୟୁଜ୍ ଯାଉଛି, ଜମା ବି କିଛି ନାହିଁ। ଯିଏ ସବୁ ମାଇଣ୍ଡରେ ପଶିନଥିବ ତ ଠିକ୍ ଅଛି। ଯିଏ ସବୁ ଥରେ କରିଛି, ମାନେ ସକ୍ସେସ୍ ପାଇଛି, ପାଇକି ଯଦି ସେ ହାରିଯାଏ କି କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ତ ତାକୁ ସେତେବେଳେ କେମିତି ଫିଲ୍ ହୁଏ, ସେ ଯାହା ସହିତ ହେଇଛି ସିଏ ଜାଣିଛି। ଏମିତି ଭଲ ଥିଲି, ସମସ୍ତେ ଭିଡ଼ିଓ କରୁଥିଲେ, ଫୋନ୍ରେ ଦେଖିଲି, ମୋତେ ବି ଇଚ୍ଛା ହେଲା ମୁଁ ବି ଟିକେ ଭିଡ଼ିଓ କରିବି, ପୋଷ୍ଟ କରିବି। ଆଉ ତ ଏମିତି କରୁ କରୁ ଯଦି ବି ସକ୍ସେସ୍ ପାଇଲି, ସକ୍ସେସ୍ ଠିକ୍ ଟାଇମ୍ରେ ମୁଁ ହାରିଗଲି। ମାନେ ମୁଁ ହାରିନି, ମାନେ କ'ଣ, ମୋ ଚ୍ୟାନେଲ୍ଟା କ'ଣ ହେଲା ତ ଠିକ୍ ସେ ଚାଲୁନି। ନା ଭିଡ଼ିଓ ଯାଉଛି, ନା ସବସ୍କ୍ରାଇବ୍ ହେଉଛି, କିଛି ବି ନାହିଁ। ଏମିତି ସବୁ ପ୍ରୋବ୍ଲେମ୍। କ'ଣ କରିବି, କ'ଣ ନାହିଁ, ମୁଁ ଜାଣିପାରୁନି। ନା ସେ ଆଇଡ଼ିରେ ବି ବନ୍ଦ କରିଦେଇଥିଲି। ତାପରେ ମୁଁ ଭାବିଲି କି କାଳେ କ'ଣ ହେଇଥିବ, ଏବେ ଠିକ୍ ହେଇଯାଇଥିବ। ତ କାଲି ବି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ଜମା ବି କିଛି ଆସିନି। ପୁରା ଖାଲି ଶୂନ, ଜିରୋ ପଡ଼ିଛି। ନା ଭ୍ୟୁଜ୍ ଆସିଛି। ମୋର 500 ସବସ୍କ୍ରାଇବ୍କୁ 5ଟା କମ୍ ଥିଲା, ତ ଏବେ କ'ଣ ହେଲାନି ନା 477 ହେଇଗଲାଣି। ମାନେ ସବସ୍କ୍ରାଇବ୍ କମି କମି ଏତେ କମିଗଲାଣି। ତ କ'ଣ କରିବି, ମୁଁ ନିଜେ ବି କିଛି ବୁଝିପାରୁନି। ଯେଉଁମାନେ ମାନେ ଫେମସ୍ ହେଇକି ଅଛନ୍ତି, ଭାଇରାଲ୍ ହେଇକି ଅଛନ୍ତି, ସେମାନେ କାର କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ନୂଆ ଚ୍ୟାନେଲ୍ ଖୋଲୁ ଖୋଲୁ ମାନେ 2-4 ଦିନ ଭିତରେ ପୁଣି ହଜାର ହଜାର ଭ୍ୟୁ, ସବସ୍କ୍ରାଇବ୍ ହେଇଯିବ। କିନ୍ତୁ ଆମର କ'ଣ, ଆମେ ନା ଭାଇରାଲ୍ ହେଇଛୁ, ନା କ'ଣ ହେଇଛୁ, କିଛି ନାହିଁ। ଆମେ ଗୋଟେ ଜଷ୍ଟ ପବ୍ଲିକ୍ ଭଳିଆ। ନା ଆମକୁ କେହି ଇଚ୍ଛା କରନ୍ତିନି ଦେଖିବାକୁ। କ'ଣ କରିବ, କ'ଣ କହୁଥିବ, କ'ଣ କରୁଥିବ, କିଏ ଦେଖିବ? ଯଦି ଗୋଟେ କେଉଁ ଫିଲ୍ମ ଷ୍ଟାର୍ କି କେଉଁ ଗୋଟେ ୟୁଟ୍ୟୁବର୍ ଯଦି ଭିଡ଼ିଓ ଛାଡ଼ି ଦେଇଥିବେ, କ'ଣ ହେଉଛି, କ'ଣ ନାହିଁ, ସେ କ'ଣ କରୁଛି, କିସ ହେଲା, କିସ ନାହିଁ, ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼ ହେଇଯିବେ, ଦେଖିବେ। ତ ଆମ ଭିଡ଼ିଓ କେହି ଦେଖିବେନି, କେହି ଦେଖିବାକୁ ଚାହିଁବେ ବି ନାହିଁ। ତ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଗୋଟେ ଭାଇରାଲ୍ ହେବା ପାଇଁ କି ଗୋଟେ ଭିଡ଼ିଓର ଭ୍ୟୁଜ୍ ଯିବା ପାଇଁ। ବହୁତ ଟାଇମ୍ ନେବାକୁ ପଡ଼େ, ବହୁତ ଟାଇମ୍ ଯାଏ ବି ମଧ୍ୟ। କିନ୍ତୁ ଯଦି ବି ହେଇ ହେଇ ଯଦି ହେଇଥିଲା, ମୋର ବିଶ୍ୱାସ ଯେ ହେଇଥାନ୍ତା, ମୋ ଲକ୍ଷ୍ୟରେ ମାନେ ପହଞ୍ଚି ଯାଇଥାନ୍ତି, ଯଦି ସେ ଆଇଡ଼ିଟା ମୋର ଭଲ ଥାନ୍ତା। କିନ୍ତୁ କିଛି ହେଇପାରିଲାନି। ଠିକ୍ ଟାଇମ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଯଦି ବି ଯାହା ହେଲା, ସେ କଥା ଭୁଲିକି ମୁଁ ଆଉ ଗୋଟେ ନୂଆ ଆଇଡ଼ି ଖୋଲିଥିଲି। ହୁଏତ ଏଥିରେ ବି ମୁଁ କିଛି କରିପାରିବି କି କିଛି ହେବ, ଭିଡ଼ିଓ ଯିବ, ସେମିତି ବି କିଛି ମୋତେ ଦେଖାଯାଉନି। ଜମା ବି ଭ୍ୟୁଜ୍ ନାହିଁ, ସବସ୍କ୍ରାଇବ୍ ନାହିଁ। କ'ଣ କରିବ? ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। କ'ଣ କରିବି? ଖାଲି ନିଜେ ନିଜେ ବକ୍ ବକ୍ ହେବା ଛଡ଼ା କିଛି ବି ନାହିଁ। ନା ଆପଣମାନଙ୍କୁ କହିଲେ ଆପଣମାନେ ବୁଝିପାରିବେ, ନା ଶୁଣିବେ, ନା କ'ଣ କରିବେ, କିଛି ନାହିଁ। ଖାଲି ନିଜ କଷ୍ଟ ନିଜ ଭିତରେ ରଖିକି ଛଟପଟ ହେବା ଛଡ଼ା ଆଉ କିଛି ବି ନାହିଁ। ହେଉନଥିଲା, କରୁନଥିଲି ନାଇଁ, ଏମିତି ଭଲ ଥିଲି। ଥରେ ସେ ସବୁକୁ ଢୁକିଲା ପରେ, ଜାଣିଲା ପରେ, ଯେତେବେଳେ ଭିଡ଼ିଓ ଗଲା, ଆଉ ସେ ଯେଉଁ ଖୁସିଟା କେତେ ମାନେ ଯାଉନଥିବ, ଠିକ୍ ଅଛି, ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିବ, ସବସ୍କ୍ରାଇବ୍ ବଢ଼ୁଥିବ ସଡ଼େନଲି, ସେତେବେଳେ କେତେ ଖୁସି ଲାଗିବ କୁହନ୍ତୁ ତ? ମୋତେ ବି ଠିକ୍ ସେମିତି ସେଇଭଳିଆ ଲାଗିଥିଲା। ଆଉ ମୁଁ ଭାବିଥିଲି କି ନାଇଁ, ଏଇଥର ମୁଁ କଷ୍ଟର ମୁଁ ଫଳ ପାଇମି ନିଶ୍ଚୟ, କିନ୍ତୁ କଷ୍ଟର ଫଳ କିଛି ନାହିଁ। ଲୋକ କୁହନ୍ତି ଅପେକ୍ଷାର ଫଳ ମିଠା ହେଇଥାଏ। ମୁଁ ବି ଅପେକ୍ଷା କରିଥିଲି, ଆଉ ଅପେକ୍ଷା କରୁ କରୁ ମୁଁ ବି ଆଶା ମୋର ହେଇଥିଲା କି ନା, ହଁ, ମୋ ଅପେକ୍ଷାର ଫଳ ମିଠା ହେବ, କିନ୍ତୁ ମିଠା ହେବା ଆଗରୁ ଖଟା ହେଇଗଲା। ଖଟା, ପିତା, କଷା ସବୁ ହେଇଗଲା। କ'ଣ କରିବି? ହସିବାକୁ ଇଚ୍ଛା ନହେଲେ ବି ହସିବାକୁ ପଡ଼ୁଛି। ମନ ଭିତରେ କେତେ କଷ୍ଟ, ମୁଁ ଆଉ କ'ଣ କହିବି ଆପଣଙ୍କୁ? ସେଇଟା କହିବି ପାରିବିନି ମୁଁ। ସତ କଥା, ଆମ ଭଳି ଲୋକମାନଙ୍କୁ ଏଇ 100, 200, 500, 1000 ସବସ୍କ୍ରାଇବ୍ ଗଲେ ବହୁତ ହେଇଗଲା ପରିକା ଲାଗେ। କାହିଁକି କହିଲେ, ଆମେ ସେତେ ଉପରକୁ ଯାଇନୁ ଯେ ହଁ, ଏଇଟା କମନ୍ କଥା, ଏବେ ଭିଡ଼ିଓ ଛାଡ଼ିଦେଲେ ଆଉ ଘଣ୍ଟେ ପରେ 1000 ସବସ୍କ୍ରାଇବ୍ ହେଇଯିବ। ସେଇଭଳିଆ ନୁହଁ। ଆମକୁ 1000 ସବସ୍କ୍ରାଇବ୍ ହେବାକୁ ହେଲେ କେତେ ଦିନ, କେତେ ଷ୍ଟ୍ରଗଲ୍, କେତେ ଭିଡ଼ିଓ, କାମ ଧନ୍ଦା ଭଲ ମନ୍ଦ କରିକି କଲେ ଯାଇକି 1000 ସବସ୍କ୍ରାଇବ୍ ପାଇବ। ତ ଯଦି ବି ତାର ପାଖାପାଖି ମୁଁ ପହଞ୍ଚିଥିଲି, ଏମିତି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ କେମିତି କ'ଣ ଲାଗିବ କୁହନ୍ତୁ? ହଁ, ଯାହା ହେଲା ହେଲା। ଆପଣମାନଙ୍କୁ ତ କହିଲି, ଆପଣମାନେ ଶୁଣିଲେନି କି ବୁଝିବାକୁ ଚେଷ୍ଟା କଲେନି କି ଜାଣିବାକୁ ଚାହିଁଲେନି ଯେ ନା, କ'ଣ କହୁଛି ସେ, କ'ଣ ହେଇଛି, କ'ଣ ନାହିଁ, ତାକୁ ସପୋର୍ଟ କରିବା ଦରକାର। ସେମିତି ନାହିଁ, ବିନା ସପୋର୍ଟରେ କେହି କେବେ କିଛି କରିପାରିନି। ମୋର ବି ଆଉ କିଛି କରିପାରିବି ବୋଲି ଆଶା ନାହିଁ। ତଥାପି ମୁଁ ଚେଷ୍ଟା କରିମି। ତାପରେ ଆପଣମାନଙ୍କ ଉପରେ ନିର୍ଭର କରେ, ଭଗବାନ ଉପରେ ନିର୍ଭର କରେ। ଯଦି ଆପଣମାନେ ଚାହିଁବେ କି ଭଗବାନ ଚାହିଁବେ, ତାହେଲେ ହେବ, ନହେଲେ ନାହିଁ। ଆଉ କ'ଣ କରିବି କୁହନ୍ତୁ? ଏଇଟା କେଉଁ ମୋ ହାତର କଥା ନୁହଁ ନା। ତ ଏଇଟା ଆପଣମାନଙ୍କ ହାତର କଥା, ମୋ ହାତର କଥା ନୁହଁ। ଆପଣମାନଙ୍କ ହାତର କଥା। ଆପଣମାନେ ଚାହିଁଲେ ମୁଁ ଆଗକୁ ବଢ଼ିବି, ଆପଣମାନେ ନ ଚାହିଁଲେ ଯେମିତି ଅଛି ସେମିତି ରହିବି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଦୟାକରି ପ୍ଲିଜ୍ ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ପୁଣି ଯେମିତି ଆଗରୁ ଭିଡ଼ିଓ ଭାଇରାଲ୍ ହେଉଥିଲା, ସବସ୍କ୍ରାଇବ୍ ହେଉଥିଲା, ସେମିତି ହଉ, କରନ୍ତୁ, ଦେଖନ୍ତୁ। ଆଉ ଆପଣମାନେ ଦେଖିଲେ ଆମେ କିଛି ମାନେ ସେଇଭଳିଆ ଜିନିଷ, କୌଣସି ଭିଡ଼ିଓକୁ ଛାଡ଼ିବୁ କି ଆପଣଙ୍କୁ ଗୋଟେ ଦେଖିଲା ଭଳିଆ ଜିନିଷ ଗୋଟେ ଆମେ ଆପଣଙ୍କୁ ଦେଖେଇବୁ କି ଆମ ସୁଖ ଦୁଃଖ, ଭଲ ମନ୍ଦ ସବୁକିଛି ଜଣେଇବୁ ସେମିତି। ତ ଆପଣମାନେ ନ ଚାହିଁଲେ, ନ ଦେଖିଲେ, ନ ଜାଣିଲେ କେମିତି କ'ଣ କରିବେ ଆମେ କୁହନ୍ତୁ? ଆପଣମାନେ ଯେମିତି ଗୋଟେ ସେଲିବ୍ରିଟିର, ଗୋଟେ ବଡ଼ ବଡ଼ ୟୁଟ୍ୟୁବର୍, ଭାଇରାଲ୍ ୟୁଟ୍ୟୁବର୍ ମାନଙ୍କର ଯେମିତି ଭିଡ଼ିଓଟା ଦେଖୁଛନ୍ତି, ଦେଖିବାକୁ ଏକ୍ସାଇଟେଡ଼୍ ହେଇଯାଉଛନ୍ତି ଯେ ନା, ସେଇଟା କ'ଣ ହେଇଥିବ, କ'ଣ ନାହିଁ, କ'ଣ ଭିଡ଼ିଓ ଛାଡ଼ିଛି, ଦେଖିବା, ଇଏ କରିବା, ଯେଉଁ ଗୋଟେ ଏକ୍ସାଇଟେଡ଼୍ ଥାଏ, ଆମ ପ୍ରତି ସେମିତି ଆସିବନି ଆପଣଙ୍କର, ଆମେ ଜାଣିଛୁ। ତ ତଥାପି ଟିକେ ଚେଷ୍ଟା କରନ୍ତୁ। ମୋ ଜାଗାରେ ଆପଣଙ୍କ ରିଲେଟିଭ୍ ଯଦି କେହି ଥାଆନ୍ତେ କି ଆପଣ ନିଜେ ଯଦି ଥାଆନ୍ତେ, କ'ଣ ଏମିତି ଇଗ୍ନୋର କରିଥାନ୍ତେ? ନୁହନ୍ତି ନା? ତ ଠିକ୍ ସେମିତି ମୁଁ ବି ଆପଣମାନଙ୍କୁ କହୁଛି, ଇଗ୍ନୋର କରନ୍ତୁନି, ପ୍ଲିଜ୍ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ଯେଉଁମାନେ ବି ୟୁଟ୍ୟୁବର୍ ଅଛନ୍ତି, ସେମାନେ ବି ସେଇ ପବ୍ଲିକ୍ ପାଇଁ ହିଁ ଅଛନ୍ତି। ପବ୍ଲିକ୍ ଯଦି ନଥାନ୍ତେ, ସେମାନଙ୍କୁ ଯଦି ସପୋର୍ଟ ନ କରିଥାନ୍ତେ, ନ ଦେଖିଥାନ୍ତେ, ନ ଜାଣିଥାନ୍ତେ, ତାହେଲେ ସେମାନେ ବି କେବେ ବି ବଡ଼ ୟୁଟ୍ୟୁବର୍ ହେଇନଥାନ୍ତେ କି ଭାଇରାଲ୍ ହେଇପାରିନଥାନ୍ତେ। ଆମ ପାଇଁ କି ଆପଣମାନଙ୍କ ପାଇଁ ସେମାନେ ଭାଇରାଲ୍ ହେଇଛନ୍ତି। ସେମାନେ ଚିହ୍ନା ପରିଚୟ, ମାନେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଇଛନ୍ତି। ତ ଆମେ ବି ସେମିତି ଚେଷ୍ଟା କରୁଛୁ କି ଆମ ବି ଆମକୁ ବି ଲୋକ ଦେଖନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ, ଆମେ ବି ଟିକେ ଭାଇରାଲ୍ ହଉ କି ଆମେ ବି ଟିକେ ଭିଡ଼ିଓ ଫିଡ଼ିଓ ବନାଉ। ଲୋକମାନେ ଦେଖନ୍ତୁ। ସେ ଦେଖିବା ଆଶାରେ ହିଁ ଆମେ ଅପଲୋଡ଼୍ କରୁ। ଆମେ ଏମିତି ଖୁସିରେ ଖୁସିରେ ଅପଲୋଡ଼୍ କରିଦେଉନୁ। ଆମେ ଚାହୁଁ କି ଆମେ ଗୋଟେ ଯେଉଁ ଭିଡ଼ିଓଟା ଛାଡ଼ିଛୁ, ଲୋକମାନେ ସେଇଟା ଦେଖନ୍ତୁ। ସେଇଟା ଭଲ ହଉ, ଖରାପ ହଉ, କ'ଣ ହଉ, ଯାହା ବି ହଉ, ସେଇଟା ଦେଖନ୍ତୁ। ଯଦି ବି ଭଲ ହେଇଥିବ, ଭଲ କମେଣ୍ଟ ଦେବେ, ଭଲ ହେଇଛି। ଯଦି ଖରାପ ରହ ମାମା, ଆଉ ଯଦି ଖରାପ ହେଇଥିବ, କ'ଣ କେଉଁଠି ଖରାପ ହେଇଛି, କ'ଣ ଭୁଲ ହେଇଛି, କ'ଣ ନାହିଁ, ସେଇଟା ଆପଣମାନେ କହିବେ। ଏଇଟା ଭୁଲ ହେଇଛି କି ସେଇଟା ଖରାପ ହେଇଛି, ସେଇଟା ଗୋଟେ କହିବେ। ଗୋଟେ ଆମ ମାନେ ଗୋଟେ ଗାର୍ଡ଼ିଆନ୍ ପରିକା। ତ ଆପଣମାନେ ଯଦି ସେମିତି କିଛି ନ କରିବେ, ଆଉ ଆମେ କ'ଣ କରିବୁ? ଆଉ କିଛି କହିବନି। ମାନେ ମୋତେ ଜମା ଭଲ ବି ଲାଗୁନି, ହେଲା କି? ତ ଗୋଟେ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଅନ୍ କରିଦେବୁ, ଦେଖିଲା ବେଳକୁ କିଛି ବି ନଥିବ। ଗୋଟେ ଭ୍ୟୁ ଯଦି ଯିବ, ଦେଖିଲେ କେତେ ଖୁସି ଲାଗିବ। ମୋ ଭିଡ଼ିଓ ଯାଉଛି, ଭାଇରାଲ୍ ହେଉଛି, ଲୋକମାନେ ଦେଖୁଛନ୍ତି, କେତେ ଖୁସି ଲାଗିବ। ତ ଗୋଟେ ଛାଡ଼ିଥିବୁ, ଯଦି ଜମା ନଯାଏ, ସେତେବେଳେ କେତେ ଦୁଃଖ ଲାଗିବ କୁହନ୍ତୁ ତ? ତ ମୋତେ ବି ଠିକ୍ ସେମିତି ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ଆଉ କ'ଣ କରିବି? ଆଉ କିଛି କରିପାରିବିନି ମୁଁ। ଯାହା କରିବି, ସେଇ କହିବି ଦିପଦ, ନହେଲେ ଆଉ କିଛି ନାହିଁ। ଏତେ କଷ୍ଟ ହେଉଛି, କାନ୍ଦ ଲାଗୁଛି, ମୁଁ କାନ୍ଦି ବି ପାରୁନି। କ'ଣ କହିବି, କ'ଣ କରିବି କୁହନ୍ତୁ? ଆପଣମାନେ ଯଦି ଦୁଃଖ ବୁଝିପାରିଥାନ୍ତେ କି ଦୁଃଖ ବୁଝିପାରିବେ, ତ ବୁଝନ୍ତୁ ଟିକେ ଏ ମନର କଷ୍ଟ। ମାନେ ଗୋଟେ ଯେଉଁ ଆଉ ସେଇ ସିଚୁଏସନ୍ଟା ଯେ କେମିତି ଫେସ୍ କରିବାକୁ ପଡ଼ୁଛି, କ'ଣ କରୁଛି, ଏଇଟା ବୁଝନ୍ତୁ ଟିକେ, ବୁଝନ୍ତୁ ଟିକେ କଷ୍ଟର ମାନେ। ହୁଁ ଜୁଜୁ ଅଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ଦୟା କରନ୍ତୁ। ଏତିକି ଆପଣମାନଙ୍କୁ ମାନେ କହୁଛି, ସପୋର୍ଟ କର। ଜଷ୍ଟ ଭିଡ଼ିଓ ଦେଖିଦେଲେ, କେଉଁ ସବସ୍କ୍ରାଇବ୍ କରିଦେଲେ କିଛି ହେଇଯିବନି। ସମସ୍ତେ କରୁଛନ୍ତି, ଆପଣମାନେ ବି ତ କରୁଥିବେ ନା? ଯେଉଁମାନେ ଦେଖୁଛନ୍ତି, ସେମାନେ ବି ପ୍ରାୟ କରୁଥିବେ, କି ଯେଉଁମାନେ ଦେଖୁ ବି ନାହାନ୍ତି, ସେମାନଙ୍କୁ ଏସବୁ ଦେଖିଲେ ସେମାନଙ୍କୁ ବି ମାନେ କରିବାକୁ ଇଚ୍ଛା ହେଉଥିବ। ମୁଁ ବି କେଉଁ ଆଗରୁ କରୁଥିଲି? ମୁଁ ଏମିତି ସମସ୍ତଙ୍କରୁ ଦେଖି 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 ମୋତେ ବି ଇଚ୍ଛା ହେଲା। ମୋତେ ବି ଇଚ୍ଛା ହେଲା କି ନା, ସମସ୍ତେ କରୁଛନ୍ତି, ମୁଁ ବି ଟିକେ କରନ୍ତି। ମୁଁ ସମସ୍ତଙ୍କ ଭିଡ଼ିଓ ଭାଇରାଲ୍ ହେଉଛି, ମୋ ଭିଡ଼ିଓ ବି ଟିକେ ଭାଇରାଲ୍ ହେବ, ଲୋକମାନେ ଦେଖିବେ। ମୁଁ ବି ସେଇ ଆଶା ନେଇକି ଭିଡ଼ିଓ କରିଥିଲି। କିନ୍ତୁ ହେଉଥିଲା, କିନ୍ତୁ ଏବେ କୌଣସି ଗୋଟେ ପ୍ରୋବ୍ଲେମ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଛି। ତ ସେ ଯାହା ବି ହଉ, ହେଇଛି ତ ହେଇଛି, ଆଉ ତ ତାକୁ ଠିକ୍ କରିପାରିବି? କାହିଁକିନା ମୁଁ ସେସବୁ ବିଷୟରେ ସେମିତି କିଛି ଜାଣିନି, କ'ଣ ହେଇଛି, କ'ଣ ନାହିଁ, କି କେମିତି କ'ଣ ଠିକ୍ କରିହେବ। ମୁଁ ସେସବୁ ବିଷୟରେ ସେମିତି କିଛି ଜାଣିନି। ଆଉ ତ ଯଦି ବି ମୁଁ ନୂଆ ଆକାଉଣ୍ଟଟେ ଖୋଲିଛି, ତ ସେ ଆକାଉଣ୍ଟକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି କ'ଣ ଆଉ ଏକ୍ସଟ୍ରା କ'ଣ କଲେ ଲୋକମାନେ ଦେଖିବାକୁ ଟିକେ ଚାହିଁବେ, କି ଲୋକମାନେ ଭଲ ପାଇବା ଦେବେ, କି ମୋ ଭିଡ଼ିଓ ଭାଇରାଲ୍ ହେବ, କେମିତି କ'ଣ କଲେ ତ ମୋତେ ଜଣା ନାହିଁ। ବାସ୍, ମୁଁ ଏମିତି ଖାଲି ସିମ୍ପଲି ଭିଡ଼ିଓ ବନାଇ ଅପଲୋଡ଼୍ କରେ, ସର୍ଟ ଭିଡ଼ିଓ ବନାଇ ଅପଲୋଡ଼୍ କରେ। ବାକି ତା ବ୍ୟତୀତ ମୋତେ ଆଉ ଯେଉଁମାନେ ଏଡ଼ିଟିଂ କରନ୍ତି, ଏଡ଼ିଟିଂ କରିକି ପୋଷ୍ଟ କରନ୍ତି, ମୋତେ ସେମିତି ଏଡ଼ିଟିଂ ଜଣା ନାହିଁ ହେଲା। ତ ଏଡ଼ିଟିଂ ମୋତେ ସେମିତି କିଛି ଜଣା ନାହିଁ। ମୁଁ ଏମିତି ନର୍ମାଲି ସିମ୍ପଲ୍ ଭିଡ଼ିଓ ବନେଇକି ଅପଲୋଡ଼୍ କରେ। ତ ମୁଁ କ'ଣ କରିପାରିବି, ମୋତେ କୁହନ୍ତୁ? ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଲୋକମାନେ ଯେ ଯେଉଁମାନେ ଜାଣିନଥିବେ, ଦେଖିବେ, ଜାଣିବେ। ତ ଏତିକି କହୁଛି, ଆଉ କିଛି କହିବିନି। ଆଉ ଯାହା ବି କିଛି ରହିଲା, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନେ କ'ଣ କରିବେ, କ'ଣ ନାହିଁ। ମୁଁ ତ ମୋ ଦୁଃଖ, ମୋର ପ୍ରୋବ୍ଲେମଟା ଆପଣମାନଙ୍କୁ ଜଣେଇଲି କି କହିଲି। ତ ଆପଣମାନେ ଶୁଣିବେ କି ନାହିଁ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଏତିକି କହୁଛି, ବାସ୍, ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ବାଏ। ଜଗନ୍ନାଥ।